ଏ କଥାଟି ଶିବ ପୁରାଣରେ ଅଛି। ଶିବ ଏକଥା ମା ପାର୍ବତୀଙ୍କୁ କହିଛନ୍ତି। କ'ଣ କହିଲେ? ହେ ଉମା, ଶୁଣ, ସ୍ତ୍ରୀ କେବେ ସ୍ୱାମୀର ନାମ ଧରି ଡାକିବ ନାହିଁ। ସ୍ୱାମୀର ନାଁ ଧରି ସ୍ତ୍ରୀ କେବେ ଡାକିବ ନାହିଁ। ଯଦି ସ୍ୱାମୀର ନାଁ ଧରିକି ସ୍ତ୍ରୀ ସବୁବେଳେ ଡାକୁଥାଏ, ତାହେଲେ ସ୍ୱାମୀର ଆୟୁ କ୍ଷୀଣ ହେଇଥାଏ, ଆୟୁ କମ ହେଇଥାଏ। ହଁ, ଏକଥା ଶିବ ପୁରାଣରେ ଅଛି ଆଜ୍ଞା। ଆଉ ଗୋଟେ କଥା ବିଚାର କରୁନାହାନ୍ତି, ଗୁରୁଜନମାନଙ୍କ ନାଁ ଧରି ଡାକିବା କ'ଣ ଉଚିତ? ବାପା ଆମ ଗୁରୁଜନ, ମା ଆମ ଗୁରୁଜନ, ଆମ ଜେଜ ଆମ ଗୁରୁଜନ, ଆମ ମାମୁଁ ଆମ ଗୁରୁଜନ। ଆମ ପ୍ରତ୍ୟେକ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀ ନିଶ୍ଚିତ ଭାବରେ ତାଙ୍କର ଗୁରୁ ଏବଂ ଗୁରୁଜନ ଯୋଡ଼ିକ ଯାକ। ତେଣୁ ନାମ ଧରି ଡାକିବା ଆଦୌ ଉଚିତ ନୁହଁ। ପାଳନ କଲେ ମଙ୍ଗଳ ହବ।